ନାଇଁ, ସେମିତି କିଛି ହେଇନି। ଆମକୁ କିଏ କହିବ ପାଣ୍ଡିଆନ କଥା ମାନିବ? ପାଣ୍ଡିଆନ କିଏ? ସେ କାହିଁକି ଆମ କଥା ବୁଝିବ ବୋଲି ଆମକୁ କିଏ ବାଧ୍ୟ କରିବ? ଆମେ ସେମିତି କିଛି ବାଧ୍ୟବାଧକତା ନାହୁଁ, କେଉଁ କାହାର ନେତୃତ୍ୱ ଜବରଦସ୍ତ ମାନିବ। ଆମେ ତ ତାଙ୍କୁ ଡିନାଉନ୍ସ କରିଛୁ ମୂଳରୁ। ସେ କିଏ? ସେ କ'ଣ ପାଇଁ ଦଳ ବୁଝିବେ? ତାଙ୍କ ନେତୃତ୍ୱରେ ଆମେ ଦଳରେ ପଶିନଥିଲୁ। ଦଳର ପ୍ରଭୁତ କ୍ଷତି ତାଙ୍କ ଯୋଗୁଁ ହେଇଛି। ଦାୟିତ୍ୱ ନେବା ପ୍ରଶ୍ନ କେଉଁଠି ଆସୁଛି? ତେଣୁ ସିଏ ଦାୟିତ୍ୱ ନେବେ, ଆମେ ଦଳରେ ତାଙ୍କ ଅଧୀନରେ ରହିବୁ, ଏ କଥା ଭାବିବା ଠିକ୍ ନୁହେଁ। ଆମେ ତ myself, I am the first man to denounce. ଏ କଥାଟା ଯଦି ଉଠିବ, ମୁଁ ପ୍ରଥମ ବାହାରିବି। ସେମିତି ହେଇପାରିବନି। ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଅଛୁ ନା। ସେ ପାଣ୍ଡିଆନ କିଏ? ଏବେ କଣ ସାର୍ ପାଣ୍ଡିଆନଙ୍କ ପ୍ରାଦୁର୍ଭାବ ରହୁଛି, ସେମାନେ ଅନୁଭବ କରୁଛନ୍ତି? ମୁଁ ଅନୁଭବ କରୁନି। ଯଦି ରହୁଥିବ, ତାହେଲେ ଦଳ ସେ ଅନୁସାରେ ସଫର କରିବ, ନିଶ୍ଚିତ ଭାବରେ ସଫର କରିବ। ସେ କଥାରେ ସମସ୍ତେ ହୃଦୟଙ୍ଗମ କରିବା ଦରକାର। ସେ ଗୋଟେ ନନ୍ ଏଣ୍ଟିଟି। ତାଙ୍କର ଏ ଦଳରେ କିଛି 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 କର୍ତ୍ତୃତ୍ୱ ନାହିଁ। ତାଙ୍କର କର୍ତ୍ତୃତ୍ୱକୁ ଏଷ୍ଟାବ୍ଲିଶ କରିକି ଦଳ ବଞ୍ଚାଇବାକୁ ଚେଷ୍ଟା କରାଗଲେ ନିଶ୍ଚିତ ଭାବରେ ସେ ଫଳପ୍ରଦ ହେବନି। ଦଳ ସହ ସେ ଲାଇନରେ ଗଲାଣି? ନାଇଁ, not. ବହୁତ ବହୁତ ଲୋକ ତାକୁ ରିପ୍ରେଜେଣ୍ଟ କରିବେ। କିଏ ତାଙ୍କର ଲିମିଟେଡ୍ ଲୋକ ଥାଇପାରନ୍ତି, ମୁଁ ଜାଣେନି। କିନ୍ତୁ ଯେଉଁମାନେ ସ୍ୱାଧୀନ ଚେତା, ନିଶ୍ଚିତ ଭାବରେ ୟାର ଫଳ ନିର୍ବାଚନରେ ଖରାପ ହେବା ପରେ ତାଙ୍କୁ କିଏ ଆଉ ତାଙ୍କ ନାଁ ଜପୁଛି ଆଉ? ତଥାପି ତ ଦଳକୁ ପାଣ୍ଡିଆନଙ୍କୁ ସପୋର୍ଟ ପୁଣି ଥରେ ସାର୍ କରାଯାଉଛି, କିଛି ଲୋକ ଅଛନ୍ତି ଦଳ ଭିତରେ। ମୁଁ ଜାଣିନି କିଏ କରୁଥିବ କରୁଥିବ। ଯେଉଁମାନେ ଯାହାର କିଛି ନାହିଁ, ସେ କାହା ଆଶ୍ରା ଖୋଜୁଥିବ, ସେମାନେ ପାଣ୍ଡିଆନ ନାଁ ନେଉଥିବେ। ସାର୍, ଆପଣ ସଭାପତିଙ୍କୁ ଭେଟି ବହୁତ କିଛି ଆଲୋଚନା କରୁଥିବେ ଏଇ ଫ୍ୟୁଚର, ସାର୍ ଆଉ କିଛି ମତାମତ ଦେବେ? କାହିଁ ଆଲୋଚନା କରିବୁ? Not necessary. କାହିଁ କରିବୁ? ଆମେ ତ ଜଣେଇଛୁ, ମୂଳରୁ ଜଣେଇଛୁ। ଆମ କଥାଟା ଜାଣିଛନ୍ତି ସେ। ସବୁବେଳେ ଆଲୋଚନା କରିବାର ଆବଶ୍ୟକତା କ'ଣ ଅଛି? ଆମର ଷ୍ଟାଣ୍ଡ is very clear. ସେଥିରେ ବାରମ୍ବାର କହିବାର କିଛି ଆବଶ୍ୟକତା ନାହିଁ। ସବୁ ନିଷ୍ପତ୍ତି ଦଳର ପରାମର୍ଶ କ୍ରମେ ହେଲେ ଭଲ। ଏଇ କଥାଟା କ'ଣ ପରାମର୍ଶ କ୍ରମେ ହେଇପାରିବ ଯେ ପାଣ୍ଡିଆନ ଦାୟିତ୍ୱ ନେବେ, ସବୁ ରାଜି ହୁଅ? ଏ କଥାଟା କେତେ ସ୍ୱପ୍ନରେ ଆପଣ ଭାବୁଛନ୍ତି? ଦଳ ସାର୍ ଭବିଷ୍ୟତ କ'ଣ ଦେଖୁଛନ୍ତି? ଆଗକୁ ତ ପଞ୍ଚାୟତ ନିର୍ବାଚନ ପୁଣି। ଦଳ ରହିବ। ସବୁ ବିପର୍ଯ୍ୟୟ ସାଙ୍ଗେ ଆପଣ କିଛି ଜାଣୁନାହାନ୍ତି। ଦଳଟା କ'ଣ ବୁଡ଼ିବ? କାହିଁ ବୁଡ଼ିବ? କିଏ ପଳେଇବ? ମୁଁ ପଳେଇବି, ସେ ପଳେଇବ, ଏ ପଳେଇବ, ସବୁ ପଳେଇବେ। ଦଳଟା ରହିବ ନା। ଦଳର ଆବଶ୍ୟକତା ଅଛି, ବିରୋଧୀ ଦଳ ଆବଶ୍ୟକତା ନାହିଁ। ଦୀର୍ଘ କେତେ 30 ବର୍ଷ, 25, 25, 26 ବର୍ଷ ଧରିକି କଂଗ୍ରେସ ଶାସନ ନାହିଁ, କେମିତି ରହିଛି? ପଡ଼ି ଉଠିକି ତ ଦଳ ସଂଗଠନ ଚାଲିଛି ନା ନାହିଁ? ଦଳର ଗୋଟେ ଆଦର୍ଶ ଅଛି। ସେ ଆଦର୍ଶରେ ଯେଉଁମାନେ ବିଶ୍ୱାସ କରୁଥିବେ, ସେମାନେ ରହିବେ। ଜଣେ ଗଲେ ଆଉ ଜଣେ ଆସିବ, ଜଣେ ଗଲେ ପାଞ୍ଚ ଜଣ ଆସିବେ। ଦଳ ରହିବ। ଦଳର ଅସ୍ତିତ୍ୱ ସଙ୍କଟ କିଛି ନାହିଁ। ଦଳ ରହିବ ହିଁ ରହିବ। କିଛି ଲୋକ ଯିବେ, ଯାଉଛନ୍ତି, ଯିବେ, ସେଇଟା ବଡ଼ କଥା ନୁହେଁ। ଦଳ ହିଁ ରହିବ।